ଓମ୍ ଏଫ୍ଏମ୍ ପୋଡକାଷ୍ଟ, ଶ୍ରୀ ସାଇ ବାବାଙ୍କ ଜୀବନୀ, ଶେଷ ଭାଗ। ଓମ୍ ସାଇ ରାମ। ଓମ୍ ଏଫ୍ଏମ୍ ର ସ୍ୱତନ୍ତ୍ର ପୋଡକାଷ୍ଟ ସାଇ ଶରଣମ୍ ର ଏହି ଅନ୍ତିମ ଭାଗକୁ ଆପଣମାନଙ୍କୁ ସ୍ୱାଗତ। ଗତ ଦୁଇଟି ଭାଗରେ ଆମେ ବାବାଙ୍କ ଆଗମନ ଓ ତାଙ୍କର ଚମତ୍କାର ଶକ୍ତି ବିଷୟରେ ଜାଣିଲେ। ଆଜି ଆମେ ଜାଣିବା ସେହି ଦିନ ବିଷୟରେ, ଯେତେବେଳେ ବାବା ନିଜର ପାର୍ଥିବ ଶରୀର ତ୍ୟାଗ କରିଥିଲେ, କିନ୍ତୁ ନିଜ ଭକ୍ତଙ୍କ ପାଇଁ ସବୁଦିନ ପାଇଁ ଅମର ହୋଇ ରହିଗଲେ। 1, ମହାସମାଧିର ପୂର୍ବ ସଂକେତ। 1918 ମସିହା। ବାବାଙ୍କୁ ଜଣାଥିଲା ଯେ ତାଙ୍କର ସମୟ ନିକଟତର। ସେ ଅନେକ ଦିନ ପୂର୍ବରୁ ଏହାର ସଂକେତ ଦେବା ଆରମ୍ଭ କରିଥିଲେ। ସେ କହିଥିଲେ, "ମୋର ଏହି ମାଟିର ଦେହ ଶେଷ ହୋଇଯିବ, କିନ୍ତୁ ମୋର ହାଡ଼ଗୁଡ଼ିକ ମଧ୍ୟ ମୋର ସମାଧିରୁ ତୁମ ସହିତ କଥା ହେବେ।" ସେ ନିଜର ଅନ୍ତିମ ସମୟ ପାଇଁ ବିଜୟା ଦଶମୀ, ଦଶହରା ଦିନକୁ ବାଛିଥିଲେ। 2, 15 ଅକ୍ଟୋବର 1918, ସେହି ଦୁଃଖଦ ଦିନ। 1918 ଅକ୍ଟୋବର 15 ତାରିଖ, ମଙ୍ଗଳବାର, ଦ୍ୱାରକାମାଇ ମସଜିଦରେ ବାବା ବସିଥିଲେ। ଭକ୍ତମାନଙ୍କ ଗହଣରେ ସେ ହଠାତ୍ ନିଜର ଜଣେ ପ୍ରିୟ ଭକ୍ତଙ୍କ କୋଳରେ ମୁଣ୍ଡ ରଖି ଶାନ୍ତ ଭାବରେ ନିଜର ଶେଷ ନିଶ୍ୱାସ ତ୍ୟାଗ କଲେ। ସାରା ଶିରିଡ଼ିରେ ଶୋକର ଛାୟା ଖେଳିଗଲା, କିନ୍ତୁ ବାବାଙ୍କ ମୁହଁରେ ସେହି ପୂର୍ବ ଭଳି ଏକ ଦିବ୍ୟ ଶାନ୍ତି ଓ ହସ ଲାଗି ରହିଥିଲା। 3, ବାଡ଼ାରେ ସମାଧି। ବାବାଙ୍କ ପାର୍ଥିବ ଶରୀରକୁ ବୁଟି ବାଡ଼ା ନାମକ ଏକ ସ୍ଥାନରେ ସମାଧି ଦିଆଗଲା, ଯାହାକୁ ଆଜି ଆମେ ସମାଧି ମନ୍ଦିର ଭାବେ ଜାଣୁ। ଆଶ୍ଚର୍ଯ୍ୟର କଥା ହେଉଛି, ଗୋପାଳରାଓ ବୁଟି ନାମକ ଜଣେ ଧନୀ ଭକ୍ତ ସେଠାରେ ଭଗବାନ କୃଷ୍ଣଙ୍କର ଏକ ମୂର୍ତ୍ତି ସ୍ଥାପନ କରିବାକୁ ମନ୍ଦିର ନିର୍ମାଣ କରୁଥିଲେ, କିନ୍ତୁ ସାଇ ବାବା ନିଜେ ସେହି ସ୍ଥାନରେ ଶୋଇ ରହିଲେ। ଆଜି ସେହି ସ୍ଥାନ ବିଶ୍ୱର ଅଗଣିତ ଶ୍ରଦ୍ଧାଳୁଙ୍କ ପାଇଁ ଶାନ୍ତିର କେନ୍ଦ୍ର ପାଲଟିଛି। 4, ମୃତ୍ୟୁ ପରେ ବି ବାବାଙ୍କ ଉପସ୍ଥିତି। ବାବା ନିଜର ଏକ ବଚନରେ କହିଥିଲେ, "ମୁଁ ସମାଧି ନେବା ପରେ ମଧ୍ୟ ଯିଏ ମୋତେ ଡାକିବ, ମୁଁ ତାକୁ ଉତ୍ତର ଦେବି।" ଆଜି ମଧ୍ୟ ହଜାର ହଜାର ଭକ୍ତଙ୍କର ଅନୁଭୂତି ରହିଛି ଯେ ବିପଦ ସମୟରେ ବାବା କେଉଁ ନା କେଉଁ ରୂପରେ ଆସି ସେମାନଙ୍କୁ ସାହାଯ୍ୟ କରିଛନ୍ତି। ସେଥିପାଇଁ ତାଙ୍କୁ ଜାଗ୍ରତ ଦେବତା ବୋଲି କୁହାଯାଏ। 5, ଶିରିଡ଼ି ଧାମ, ଏକ ପବିତ୍ର ତୀର୍ଥ। ଆଜି ଶିରିଡ଼ି ଏକ ବିଶ୍ୱ ପ୍ରସିଦ୍ଧ ତୀର୍ଥସ୍ଥାନ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସେଠାକୁ ଯାଆନ୍ତି। ବାବାଙ୍କର ସେହି ଧୁନି ଆଜି ବି ଜଳୁଛି, ଯେଉଁଥିରୁ ଭକ୍ତମାନେ ଉଦି, ପବିତ୍ର ପାଉଁଶ ନେଇଥାନ୍ତି। ବାବାଙ୍କ ଶିକ୍ଷା, "ସବକା ମାଲିକ ଏକ", ଆଜିର ସମାଜ ପାଇଁ ସବୁଠାରୁ ବଡ଼ ଆବଶ୍ୟକତା। ବନ୍ଧୁଗଣ, ଶ୍ରୀ ସାଇ ବାବାଙ୍କ ଜୀବନୀ ଆମକୁ ଶିଖାଏ ଯେ ପ୍ରେମ, ସେବା ଓ କ୍ଷମା ହିଁ ଭଗବାନଙ୍କ ପାଖକୁ ଯିବାର ସହଜ ମାର୍ଗ। ଆଶା କରୁଛୁ, ଓମ୍ ଏଫ୍ଏମ୍ ର ଏହି ତିନୋଟି ଯାକ ଅଧ୍ୟାୟ ଆପଣଙ୍କୁ ଭକ୍ତିର ମାର୍ଗରେ ଅନୁପ୍ରାଣିତ କରିଥିବ। ଆଜିର ପୋଡକାଷ୍ଟ ସିରିଜ୍ ଏଇଠି ଶେଷ ହେଉଛି। ଆପଣଙ୍କ ମତାମତ ଆମକୁ ନିଶ୍ଚୟ ଜଣାନ୍ତୁ। ଭଗବାନ ସାଇ ଆପଣଙ୍କ ପରିବାରକୁ ଖୁସିରେ ରଖନ୍ତୁ। ପୁଣି ଦେଖାହେବ ଏକ ନୂଆ କାହାଣୀ ସହ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଓମ୍ ସାଇ ରାମ।